ମା ଦୁର୍ଗାଙ୍କ ସ୍ଥାନରେ ଏକତ୍ରୀକରଣ ହୋଇଛି। ଆମେ ନିହାତି ଆମେ ପ୍ରତିଜ୍ଞା ଆଜି ନେବା, ଏ ସମାଜକୁ ସଜାଡ଼ିବା, ଏ ଦେଶକୁ ସଜାଡ଼ିବା, ବ୍ୟକ୍ତିକି ସଜାଡ଼ିବା। ଏ କାମ ପାଇଁ ଆଜି ଏଠି ପ୍ରତିଜ୍ଞା ନେଇଛୁ। ଈଶ୍ୱର ଚନ୍ଦ୍ର ପ୍ରଧାନ, ରାଜ୍ୟ ଓବିସି ମୋର୍ଚ୍ଚା କୋଅର୍ଡିନେଟର। ଏଇ ଗୋଟେ ଦିନ ଅଗଷ୍ଟ 9, ଇଏ ଆମ ସମାଜ ପାଇଁ, ହିନ୍ଦୁ ସମାଜ ପାଇଁ ଏକ ଶ୍ରେଷ୍ଠ ପବିତ୍ର ଦିନ। ଏ ରକ୍ଷାବନ୍ଧନ ଉତ୍ସବକୁ ଆଉ ଅଗଷ୍ଟ 9 ସାରା ଭାରତ ବର୍ଷର କ୍ରାନ୍ତି ଦିବସ ହେଇଥିଲେ। ଲାଲ ବାଲ ପାଲ, ଏ ତିନିଟା ମହାପୁରୁଷ ଏକକାଳୀନ ସମ୍ପୂର୍ଣ୍ଣ ଭାରତ ବର୍ଷକୁ କ୍ରାନ୍ତି କଲେ। ଇଂରେଜ ମାନେ ବିଦା ହେଇକି ଯିବେ, ଏ ପ୍ରକାର ଗୋଟେ ଡାକରା ଦେଇଥିଲେ ସେ 1942 ମସିହା ଅଗଷ୍ଟ 9 ତାରିଖ ଦିନ। ଏତେ ଇଂରେଜ ମାନେ ଭୟଭୀତ ହେଇଯାଇଥିଲେ, ଆମର ବାଲ ଗଙ୍ଗାଧର ତିଳକଙ୍କୁ ପୋଲିସ ବାଡେଇକି ତାଙ୍କୁ ହତ୍ୟା କରିଦେଲା। ପରବର୍ତ୍ତୀ କାଳରେ ସେ ପତନ ହେଇଗଲା ସେ ଆନ୍ଦୋଳନ। ତାପରେ ଗାନ୍ଧୀଜୀ ଆସିକି ଭାରତ ଛାଡ଼ ଆନ୍ଦୋଳନ କରିକି ଅଗଷ୍ଟ 15ରେ ପାଳନ ହେଲା କଲେ। ଏଇ ଯୋଉ କ୍ରାନ୍ତିକାରୀ କହିଛନ୍ତି ଲାଲ ବାଲ ପାଲ, ଏ ଲାଲ ବାଲ ପାଲଙ୍କ ପାଇଁ ଅଗଷ୍ଟ 15 ଆସିଲା, ନହେଲେ ଆସିନଥାନ୍ତା। ସେଥିପାଇଁ ଆମେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ପାଳନ କରୁଛୁ। ଦ୍ୱିତୀୟ କଥା ହଉଛି ଯେ ପବିତ୍ର ରକ୍ଷାବନ୍ଧନ, ଏଇ ରକ୍ଷାବନ୍ଧନ ଏତେ ଏକ ସଂସ୍କାରିତ ଜିନିଷ, ପରବର୍ତ୍ତୀ କାଳରେ ଇତିହାସରେ ଅଛି, ପୁରାଣରେ ଅଛି, ଆଉ ସାମାଜିକ କାରଣ ଅଛି। ଏ ରାଜପୁତ ମାନେ ବହୁତ ଭୋଗ ବିଳାସୀ ଥିଲେ। ତାଙ୍କର ରମଣୀ ମାନଙ୍କୁ ଯେତେବେଳେ ଆଲାଉଦ୍ଦିନ ଖିଲିଜି ଟାଣି ନେଇଯାଇଥିଲେ, ସେତେବେଳେ ବହୁତ ତାଙ୍କ ଭଉଣୀ ମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିକି କହୁଥିଲେ, ହେ ଭାଇ ଆମକୁ ରକ୍ଷା କର। ସାଙ୍ଗେ ସାଙ୍ଗେ ରାଜପୁତ ମାନେ ମଦ ନିଶା ଏସବୁ ଛାଡିକି ମୁସଲମାନ ସହିତ ଲଢିକି ପ୍ରାଣ ବିକଳ ଦେଉଥିଲେ ଏ ସାମାନ୍ୟ ରାକ୍ଷୀ ଖଣ୍ଡ ପାଇଁ। ସେ ପ୍ରକାର ମହାଭାରତରେ ଅଛି, ଅର୍ଜୁନକୁ ବାହା ହବ ସୁଭଦ୍ରା, କିନ୍ତୁ ବଳରାମ କହୁଛି ନା ନା ନା, ସେ ଦୁର୍ଯ୍ୟୋଧନକୁ ବାହା ହବ, ସେ ଦୁର୍ଯ୍ୟୋଧନକୁ ବାହା ହବ। ପୁରା ଜିଦ୍ କଲେ, ଯଦି ଦୁର୍ଯ୍ୟୋଧନକୁ ସୁଭଦ୍ରା ବାହା ନ ହବ ତାହେଲେ ମୁଁ ଏ ନଙ୍ଗଳରେ ପୃଥିବୀଟାକୁ ଫାଡ଼ିଦେବି। ଏଇ ସମୟରେ ସୁଭଦ୍ରା ଯାଇକି ବଳରାମଙ୍କ ହାତରେ ରାକ୍ଷୀ ବାନ୍ଧି, ତାଙ୍କ ଜନ୍ମଦିନ ଆଜି, ଆଉ ରାକ୍ଷୀ ବାନ୍ଧିବା ଦ୍ୱାରା ବଳରାମ ସେଠି ନିରବ ହେଲେ, ସୁଭଦ୍ରା ଅର୍ଜୁନକୁ ବାହା ହେଲା। ଇଏ ସେଠି ମହାଭାରତର କଥା। ଆଉ ଗୋଟେ ଜାଗାରେ ପୁରା ଜରାସନ୍ଧ ଶ୍ରୀକୃଷ୍ଣକୁ ନେଇ ବାନ୍ଧିକି ରଖିଦେଇଛି, ଆଉ ଶ୍ରୀକୃଷ୍ଣ ସେଠୁ ବାହାରି ପାରିବ ନାହିଁ। ସେ ଲକ୍ଷ୍ମୀ କଣ କଲେ ନା ଜରାସନ୍ଧ ହାତରେ ଯାଇକି ଧରମବାଇ କରିକି ରାକ୍ଷୀ ବାନ୍ଧିଲା, ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କଲେ। ତେଣୁ ଏଇ ଯୋଉ ପବିତ୍ର ଅତୁଟ ବନ୍ଧନ ରାକ୍ଷୀ, ଏଇ ପାଳନ ଅବସରରେ ଆମେ ଯୋଉ ଏଠି ମା ଦୁର୍ଗାଙ୍କ ସ୍ଥାନରେ ଏକତ୍ରୀକରଣ ହୋଇଛି, ଆମେ ନିହାତି ଆମେ ପ୍ରତିଜ୍ଞା ଆଜି ନେବା, ଏ ସମାଜକୁ ସଜାଡ଼ିବା, ଏ ଦେଶକୁ ସଜାଡ଼ିବା, ବ୍ୟକ୍ତିକି ସଜାଡ଼ିବା। ଏ କାମ ପାଇଁ ଆଜି ଏଠି ପ୍ରତିଜ୍ଞା ନେଇଛୁ। ଖବର ସେଠି ସରପଞ୍ଚ ଭୂଇଁପୁର ଦେବୀ, ଯାଜପୁର। ଆଜି ଏକ ପବିତ୍ର ରାକ୍ଷୀ ବନ୍ଧନ ଦିବସ ଅଗଷ୍ଟ 9। ଧର୍ମଶାଳା ଦଶରୁ ବ୍ଲକ ଆନୁକୂଲ୍ୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନାଗରିକମାନଙ୍କର ଏକ ବନ୍ଧୁଗଣ ହୋଇଥିଲା। ଅନେକ ଜ୍ଞାନୀ ଗୁଣୀ ଦେବତୁଲ୍ୟ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ଅନେକ ଦଳର ସମସ୍ୟା ଆଲୋଚନା ସହିତ ସମାଧାନ ଅଣାଯାଇଥିଲା। ଆଜି ଏହି ଅଗଷ୍ଟ 9 ତାରିଖ ଏକ ଐତିହାସିକ ବିପ୍ଳବୀ ସ୍ୱାଧୀନତା ଦିବସର କ୍ରାନ୍ତି ଦିବସ। ଏ ଅବସରରେ ଆଜି ସାରା ଦେଶରେ ପାଳନ କରାଯାଉଛି ରାକ୍ଷୀ ବନ୍ଧନ। ରାକ୍ଷୀ ବନ୍ଧନ ହେଉଛି ଏକ ପବିତ୍ର ଭାଇ ଭଉଣୀର ସମ୍ପର୍କ। ଭାଇ ହାତରେ ଭଉଣୀ ଆଜି ରାକ୍ଷୀ ବାନ୍ଧିବ, ଯିଏକି ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବନ୍ଧାଯାଏ, ଭାଇ ତାହାର ସୁରକ୍ଷା ଦେଇଥାଏ। ଆଜି ଓଡ଼ିଶାରେ ଅନେକ ମା ଭଉଣୀ ମାନେ ସବୁ ତାଙ୍କ ଭାଇମାନଙ୍କୁ ଖୋଜି ଖୋଜି ରାକ୍ଷୀ ବାନ୍ଧୁଛନ୍ତି। ଏକ ପବିତ୍ର ଦିବସ, ଯିଏକି ଆମ ହିନ୍ଦୁ ଧର୍ମ ଜଗନ୍ନାଥ କଳା ସଂସ୍କୃତିର ଏ ପବିତ୍ର ଦେଶରେ ଆଜି ରାକ୍ଷୀ ବନ୍ଧନ ଏକ ପବିତ୍ର ବନ୍ଧନ, ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାର ବନ୍ଧନ, ଭାଇ ଭଉଣୀର ଜୀବନ ଆତ୍ମାର ବନ୍ଧନ। ଆଜି ଧର୍ମଶାଳା ରସଲପୁର ବ୍ଲକ ଏ ପର୍ବକୁ ପାଳନ କରୁଛି। ବିଜେପି ସଂଗଠନ ତାର ଐତିହାସିକ ପରମ୍ପରା ପାଳନ କରିଛି। ତେଣୁ ଅନେକ କାର୍ଯ୍ୟକ୍ରମ ଆଲୋଚନା କରାଯାଇଛି। ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ହେଇକି ଦଳ କିପରି, ଭାରତୀୟ ଜନତା ପାର୍ଟି କିପରି ଆଗକୁ ଯିବ ସେ ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି। ଜୟ ହିନ୍ଦ, ଭାରତ ମାତା କି ଜୟ।